ତମ ଭଳିଆ କିଛି ପିଶାଚମାନଙ୍କ ପାଇଁ, ଏଇ ଯେ ସମୀର ସାହୁ, ଆରି ଭଳିଆ ବହୁତ ଏଠି ଅଛନ୍ତି, ଏଇମାନଙ୍କ ପାଇଁ ଆଜି ଆମ ରାଜ୍ୟ ବଦନାମ ହେଲା, ଆମ ଜିଲ୍ଲା ବଦନାମ ହେଲା, ଗୋଟେ ଭଲ ୟୁନିଭର୍ସିଟି ବି ସିଏ ବି ବଦନାମ ହେଇଗଲା। ଗୋଟେ ଝିଅ ମୃତ୍ୟୁବରଣ ହେଇଗଲା। କେତେ ଭଲ ଝିଅ ଗୋଟିଏ ଥିଲା। ଏଇଭଳିଆ ପିଶାଚମାନଙ୍କ ପାଇଁ ହିଁ ଶିକ୍ଷକ ଛାତ୍ରଛାତ୍ରୀ ଭିତରେ ଥିବା ପବିତ୍ରତା ସିଏ ବି ନଷ୍ଟ ହୋଇଗଲାଣି। ଏଇମାନଙ୍କୁ ମୂଳରୁ ହିଁ ଉପାଡ଼ି ଦେବାଟା ହିଁ ଭଲ। ସେମିତି ଏମାନଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେଲେ ସେ ଝିଅକୁ ନ୍ୟାୟ ହିଁ ମିଳିବ। ଆଉ ସେ ଝିଅ ମୃତ୍ୟୁ ସିନା ହୋଇଗଲା ତାର, କିନ୍ତୁ ସେ ଗୋଟିଏ କଥା ରଖିଦେଲା ଯେ ପବିତ୍ରତା ଶବ୍ଦର ସେ ତାର ମୂଲ୍ୟ ରଖିଦେଇ ଗଲା। ନିଜେ ମରିଗଲା ବରମ, କିନ୍ତୁ ତାର ଇଜ୍ଜତ ସିଏ ଦେଲା ନାହିଁ। ସମସ୍ତ ନାରୀକୁ ଏମିତି ଭାବୁଥିବା ପିଶାଚମାନଙ୍କ ପାଇଁ ଉଦାହରଣ ମଧ୍ୟ ଦେଇଗଲା। ଆଉ ସେ ଝିଅ ପାଇଁ ଆମେ କେବଳ ଭଗବାନଙ୍କ ପାଖରେ ତାର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିପାରିବା। ଆଉ ସମସ୍ତ ବାପା ମା ମାନେ ବି ପିଲାମାନଙ୍କର କଥା ଶୁଣନ୍ତୁ। ବର୍ତ୍ତମାନ ସମୟ ବହୁତ ଖରାପ। ତ ସେଥିପାଇଁ ପିଲା ଯାହା କହୁଛନ୍ତି, ହଷ୍ଟେଲରେ ବାହାରେ ରହି ପାଠ ପଢ଼ୁଥିଲେ କିମ୍ବା ଘରେ ବି ରହୁଥିଲେ, କେଉଁ ଶିକ୍ଷକଙ୍କ ନାଁରେ କିଛି କହୁଥିଲେ, ତ ସେ କଥାକୁ ଭଲ ଭାବରେ ତର୍ଜମା କରନ୍ତୁ ଯେ ପିଲା କ'ଣ କହୁଛି, ଏହାର ସତ୍ୟତା କେତେ ଅଛି। ଯଦି ଏମିତି ନ କରିବେ, ଏମିତି ସୌମ୍ୟଶ୍ରୀ ବିଶି ପରି ଏଇ ପିଶାଚମାନଙ୍କ ହାତରେ ଆମ ପିଲାମାନେ ବଳି ପଡ଼ିବେ। ସେଥିପାଇଁ ବାପା ମା ମାନେ ସତର୍କ ରୁହନ୍ତୁ।